କାଳିଆ ରହୁଛି ବାନା ନା ମୋର ଶିବ ଜେନା ଦେଖିଦେଲି ବାଟରେ ଅର୍କସ ମୁଁ କହିଲି ଆରେ ଇଏର ବର୍ଗ ପ୍ରହରିଆସ ଇଏ ସବୁଠି ସାହସ ଖୋଲି ଦେଉଛି ଦୁର୍ନୀତିର ଇତିହାସ ଇଏ ତ ରହିଗଲ ପଲ ଚାଲିଛି ପରିବେଶ ଦେଖା ହେଇଗଲା ଅର୍କସ ସେଇଠି କହିଲି କଣ ଅଛି ହସ କହିଲେ ନାଇଁ ବର୍ଷକ ବାର ମାସ ସଦାଳେ ହସ ଇଏ ଚାଲିଛି ପୁଷ ମାସ ସେ ହେଇଯିବ ସତ୍ୟାନାଶ ଯଦି ଗାଁ କହିଲା ଅର୍କସ ପିଲାଙ୍କ ମୁହଁରେ ହସ ତେଣୁ ସମସ୍ତେ ମୋଡି ବନ୍ଦ କରିଦିଅନ୍ତି ତାଙ୍କ ମୋଟା ନିଶ ଇଏ ହଉଛି ବହିଶେଷ ଅର୍ଗସ ଯୋଉଠି ଯିବ ସେଠି ସରସ ଆଉ ଲେଖିବାରେ ସାହସ ଦେଖେଇବାରେ ସାହସ ଇଏ ଅଛି ଇତିହାସ ଆଉ ସବୁ ତକ ବହିଶେଷ ନହେଲେ ପିଇଦେବେ ଜହର ବିଷ ଲେଖିଛନ୍ତି କାଳିଦାସ ଗଛ ଲଗେଇବ ଦବ ଛାଇ ମଣିଷ ଚଲ ଲଗେଇବ ଦବ ନାହିଁ ସବୁ କରିବ ମଣିଷ ଗଛ ଲଗେଇବ ନାହିଁ ଅର୍ଗସ ଯୋଉଠି ଦେଖିବ ସେଠି ସରସ ଅଲ୍ୟ ନ ଲୋକ କାଟିଦେବ ଇତିହାସ ଇଏ ହଉଛି ପରିବେଶ ବହିଶେଷ ନମସ୍କାର ଭୁବନେଶ୍ୱର ଶିବ ଜେନା କାଳିଆରେ ଉଡୁଛି ବାନା ସମସ୍ତଙ୍କୁ ମିଳୁ ଦାନା ଜଗନ୍ନାଥ ସମସ୍ତଙ୍କୁ ଭଲରେ ଅନା ସମସ୍ତେ ଡାକନ୍ତୁ ସମସ୍ତଙ୍କୁ ନନା କେହି ନ ଆସୁ ବାତ୍ୟା ବାନା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମୁଁ ଭାଇ ଜୟ ଜଗନ୍ନାଥଙ୍କର ଯେମିତି ଅର୍ଣ୍ଣ ମୋର ସେମିତି ଥିଲା ଶିବ ଭାଇଙ୍କର ପାନ ଦୋକାନ କେତେ ଝିଅଙ୍କୁ ଦେଇଛି ମନ କେତେ ହେଇଛନ୍ତି କନ କନ କେତେ ହେଇଛି ଛନ ଛନ ମୋର ସେଇ କ୍ଲାସିକ ବିଟିଲ ସବୁ ଯୋଉଥିରେ ଭାଙ୍ଗେ ବନାରସୀ ପାନ ଯୋଉ ଝିଅ ଖାଇକି ପୁଅକୁ ଦେଇଛି ମନ ଝୁରୁଚାଚି ହିନ୍ଦୁସ୍ତାନ ତେଣୁ ସମସ୍ତେ ଖାଆନ୍ତୁ ଚିକେନ୍ କୁ ନାନ ଇଏ ହଉଛି କମଳାସନ ନୋ ଅବଜେକ୍ସନ୍ ଭେରି ପୋଜିସନ୍ ଡାଇଜେସନ୍ ଦୋକାନ ବିଏମ୍ସି ଦେଲା ଭାଙ୍ଗି ଆଉ ଛେଳି ନାହିଁ ଯେ ଖାଇବାକୁ ଟାଙ୍ଗି ମୋ ଆତ୍ମଜ୍ୟୋତି ଯାଉଛି ରାଗି ମାଠିଆ ଯାଉଛି ଭାଙ୍ଗି ମୋ ସଂସାର ଦେଲେ ଟାଙ୍ଗି କେମିତି ଅଛନ୍ତି ସେ ବି ସୁଲୋଚନା କହିଲେ ଆଗ ଦେଲି ସାନ୍ତନା ପରେ ଯନ୍ତ୍ରଣା ଆଉ ଘର ନାହିଁ ଠିକଣା ମୁଁ ହେଇଗଲି ବାରଣା ଚାରଣା ମୋ କଥା ଭୁଲ ନାହିଁ ଘର ଘର ଯାଇ ବାଲି ବାଟଣା ନହେଲେ ଖାଇବ ଚଟଗଣା ଇଏ ଘରର ଠିକଣା ଏ ବିଏମ୍ସି ତା ଫୁଲ୍ ଫର୍ମ ଶୁଣିଲେ ଆପଣ ଯିବେ ହସି ମୁଁ ଯିବି ଫସି ତେଣୁ କାହିଁକି ପିଇବିନି ଲସି ସବୁ ଖାଇଦେଲେ ମୋର ରକ୍ତ ମାଂସ ଶୋଷି ସେଇ ବିଏମ୍ସି ଏ ଯୋଉ ସୁଲୋଚନା ମେୟର ସେ କହୁଛି ଡୋଣ୍ଟ କେୟାର ମୋର ଲମ୍ବା ହେୟାର ବସିଛି ମୁଁ ବିଏମ୍ସି ଚେୟାର ଆରେ ତମର ଯଦି ଘରେ ନିଆଁ ଲାଗିବ ତାକୁ କହନ୍ତି ଫେୟାର ତମର ପଇସା ଯାଉଛି ମେ ଫେୟାର ତମ ପିଲା ଛୁଆକୁ କହିବେ ଡୋଣ୍ଟ କେୟାର ଆମେ ଶୁଣିବାକୁ ପଡ଼ୁନି କଣ ଚେୟାର ଆମେ କଣ କାଟିବନୁ ସେଲୁନୁ ହେୟାର ଆ ହୁସ୍କି ସାଙ୍ଗେ ବିଅର ଦେଖ ଦିଅର ଆରେ ତମେ କେତେ ଗରିବକୁ କେତେ କରିବ କ୍ଷିଅର ତଥାପି ଆମେ ରଘୁବୀର ହାରିନୁ ହାରିବୁ ନାହିଁ ଜେନା ଆମେ ଯା ଅଫିସରେ ପଚାରିଲୁ ମ୍ୟାଡାମ ଆମର ଭଙ୍ଗା ହବ ନା ନାହିଁ ତମର ହବନି ଭଙ୍ଗା ମୁଁ କଣ ଖଇ କହିଲେ ବି ଡଙ୍ଗା କହିଲେ ଆମେ ଗରିବ ଖାଇବୁ କରମଙ୍ଗା କହିଲା ତମେ ହଉଛ ଅତ ଭଙ୍ଗା ପହରଦିନ ହବ ଭଙ୍ଗା ସତକୁ ସତ ପହରଦିନ ହେଇଗଲା ଭଙ୍ଗା ବୁଡ଼ିଗଲା ଆମ ଘର ଟଙ୍କା ତେଣୁ ଆମେ କୋଉଠି ଶୋଇବୁ ଆମର ତ ନାହିଁ ସଙ୍ଗା ଆମ କାମ ସବୁ ବେଙ୍ଗା ଆମେ ଗରିବ ଲୋକ ଆମକୁ ଖାଲି ଉଠାଉଛନ୍ତି ବୋଲେ ପୋଲିସ ଠେଙ୍ଗା କଣ କରିବା ଯାଇଥିଲି କଲିକତା ଦେଖା ହେଇଥିଲା ମହେଶତା ମତେ ଖୁଆଇଦେଲା ଡାଲି ଆଳୁ ବର୍ତ୍ତା ସାଙ୍ଗରେ ଥିଲା ଅପରାଜିତା ବର୍ଷା ହଉଥିଲା ଧରିଥିଲି ଛତା ମୁଁ କହିଲି ତମେ କଣ ନେତା କହିଲା ନା ନା ତମର ଯୋଉ ସୁନ୍ଦର କବିତା ମୁଁ ତମକୁ ବାମୁନ ହିସାବରେ ପକେଇଥିଲି ପଇତା ମୋର ଆଜି ବାହାଘର ହେଇନି ମିଳି ନାହିଁ ମତେ କଣ କରିବି କହିଲି ବା ହୋଟେଲ ବଂଶୀଧର କ୍ଷୀର ଫୁଟେଇଲେ ସର କଲେଜ ପଢିଲେ ମିଳିବେ ଲବର ଯଦି ଥିବ ଖବର ରଙ୍ଗ ନମ୍ବର ସବୁ ତ ଷ୍ଟ୍ରଙ୍ଗ ନମ୍ବର ଏଠି ସବୁ ଲେବର ଏଠି ଆଉ ଯୌତୁକ ଅଫିସର ସବୁ ଚୋର ଟସ୍କର ଯଦି କହିବେ କାଲି ସକାଳେ ବସିବ ମାଉଜର ସେଥିପାଇଁ କିଏ କହିବ ଡେଞ୍ଜର ତେଣୁ ବିଟି ନାହିଁ ଗାଜର ସମସ୍ତେ ଭାଇ ନିଜର।